ତ୍ରୁଟିପୂର୍ଣ୍ଣ ଚିକିତ୍ସା ବିରୋଧରେ ବାଲେଶ୍ୱର ସହରର ଆଇଟିଆଇ ଛକରେ ଥିବା ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର ସମ୍ମୁଖରେ ଗଣଧାରଣା ଏବଂ ପ୍ରତିବାଦ ସଭା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବରୁଣ ସିଂ ଅଞ୍ଚଳର ଏକ ମହିଳାଙ୍କ ଗତ ସେପ୍ଟେମ୍ବର 7 ତାରିଖରେ ଉକ୍ତ ହସ୍ପିଟାଲରେ ୟୁଟ୍ରିସ୍ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ 8 ତାରିଖ ରୋଗୀ ଜଣକ ନିଜ ପୁଅ ସହିତ ଭଲ ଭାବରେ କଥାବାର୍ତ୍ତା କରୁଥିଲେ। ପରେ ହସ୍ପିଟାଲ ପକ୍ଷରୁ ରୋଗୀଙ୍କୁ ଏକ ଇଞ୍ଜେକ୍ସନ ଏବଂ କିଛି ଔଷଧ ଦିଆଯାଇଥିଲା। ଫଳରେ ରୋଗୀ ଜଣକ କିଛି ମିନିଟ୍ ଭିତରେ ଅଚେତ ହୋଇ କୋମାକୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉକ୍ତ ହସ୍ପିଟାଲ ପକ୍ଷରୁ ଏକ ଆମ୍ବୁଲାନ୍ସରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏହାରି ଭିତରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନାହିଁ। ପରିବାରବର୍ଗ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆଗାମୀ ଦିନରେ ଘରୋଇ ହସ୍ପିଟାଲରେ ଉକ୍ତ ମହିଳା ରୋଗୀଙ୍କୁ ଚିକିତ୍ସା କରାଇବା ସମ୍ଭବପର ନୁହେଁ। ତେବେ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାରର ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ଏଭଳି ଅବସ୍ଥା ହୋଇଛି ବୋଲି ତାଙ୍କ ପରିବାରବର୍ଗ ଅଭିଯୋଗ କରି ଆଜି ହସ୍ପିଟାଲ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଖବର ପାଇ ରେମୁଣା ବିଜେଡି ନେତ୍ରୀ ବିଦ୍ୟାସ୍ମିତା ମହାଳିକ, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ବନ୍ଦିତା ନାୟକ, ଯୁବ କଂଗ୍ରେସ ନେତା ରଞ୍ଜନ ଦାସ, ବିଜେପି ଯୁବନେତା ବିକାଶ ପାଢ଼ୀଙ୍କ ସମେତ ଆଞ୍ଚଳିକ ବିକାଶ ପରିଷଦର ବହୁ ସଦସ୍ୟ ଗଣଧାରଣାରେ ସାମିଲ ହୋଇଥିଲେ। ପରେ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ପରିବାର, ଟାଉନ ଥାନା ପୋଲିସ ଏବଂ ଉପସ୍ଥିତ ନେତୃମଣ୍ଡଳୀଙ୍କ ସହ ଆଲୋଚନା ପରେ ରୋଗୀଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଲକ୍ଷ୍ମୀକାନ୍ତ ହସ୍ପିଟାଲ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।